ଏଠୁ ଦେଖନ୍ତୁ ଏଠୁ ପାଣି ବାହାରୁଛି ଠାକୁରଙ୍କ ମୁକୁଟ ଦେଇକି ତାଙ୍କ ବେକ ଦେଇକି ତଳକୁ ଯାଇକି ନଦୀରେ ପହଞ୍ଚୁଛି। हेलो फ्रेंड्स, वेलकम टू माय न्यू ट्रैवल ब्लॉग। आज आम आसीचु अनंत शयन जहाँकि सरांग अच्छी तालचेर पाखापाखि। ये ब्राह्मणी नदी कूल अवस्थित ये भगवान, ये है अनंत शयन भगवान प्रभु। ये बहु काल ये अच्छा ठाकुर।
ଦେଖନ୍ତୁ ଠାକୁର ଏକଦମ ପୁରା ଶୋଇ ରହିଛନ୍ତି। ଠାକୁରଙ୍କ ବିଷୟରେ ନନାଙ୍କ ସହିତ କଥା ହେବା, ତାଙ୍କ କତିରୁ ବୁଝିବା କି ଏ ଠାକୁର କେବେଠାରୁ ଅଛନ୍ତି। ନା ଟିକେ କହିବେ ଠାକୁରଙ୍କ ବିଷୟରେ। ଅନନ୍ତ ନାରାୟଣ ସ୍ୱୟଂ ବିଷ୍ଣୁ, ଆଜ୍ଞା ସରାଙ୍ଗ ଗ୍ରାମ, ଆଜ୍ଞା ଜିଲ୍ଲା ଢେଙ୍କାନାଳ, ଆଜ୍ଞା ନଦୀ କୂଳରେ ଅବସ୍ଥିତ ପୁରାତନ ଯୁଗରେ ସେ ଏଠି ରହିଛନ୍ତି। ନବମ ଶତାବ୍ଦୀର ଜିନିଷ। ଆଚ୍ଛା ତାଙ୍କର ୟା ଉପରେ ପୁରା ପରିପୂର୍ଣ୍ଣ ଭାବରେ ମାଟି ପ୍ରସ୍ତର ବସ୍ତି ରହିଯାଇଥିଲା। ଆଜ୍ଞା ବନ୍ୟା ହେଇଯିବା ପରେ 1960 ମସିହା ପରଠୁ ବିରାଟ ଯେଉଁ ବନ୍ୟା ହେଲା, ସେ ବନ୍ୟା ପରେ ପରେ ଯେଉଁ ମାଟି ପୁରୀ ହେଇଗଲା ପରେ ସବୁ ଠାକୁରଙ୍କର ଇଏ ପୁରା ଆବିର୍ଭୂତ ଭାବରେ ଜଣାପଡ଼ିଲେ। ତାକୁ ପୂର୍ବରୁ ଭୀମ ଗୋସାଇ ବୋଲି ଆଖ୍ୟା ଦିଆଯାଉଥିଲା। ବିରାଟ କାୟ ଶଙ୍ଖଚକ୍ର ଗଦା ପଦ୍ମ ଯେହେତୁ ଅନନ୍ତ ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ତାପରେ ଆମର 79-80 ମସିହାଠୁ ଆମର ଓଡ଼ିଶାର ରାଜ୍ୟପାଳ ଏବଂ ସବୁ ସରକାରମାନେ ଆସିକି ତା'ର ସାକ୍ଷାତ କରି ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରକାର ରିସର୍ଚିଂ ସବୁ କଲେ, ଇଏ ଆମର ହେଉଛନ୍ତି ଅନନ୍ତ ନାରାୟଣ ବିଷ୍ଣୁ। ସେଇଦିନ ଠାରୁ ଆମର ବହୁତ ଭକ୍ତମାନଙ୍କର ବାହାରୁ ଓଡ଼ିଶା ବାହାରୁ ବା ଆସିକି ଲୋକ ସମାନ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ହେଲା ଯେମିତି ୟାର ବର୍ତ୍ତମାନ ଏରିଆ ସରକାର କାର୍ଯ୍ୟ ପାଇଁ ଚାଲୁ ରହିଛି। ଏଭଳିଆ ସବୁ ଭକ୍ତମାନ ବି ମଧ୍ୟ ଦୈନନ୍ଦିନ ହେଉ ବା ରବିବାର ଏଗୁଡ଼ାରେ ଆମର ଏଠି ଦେଖିବା ପାଇଁ ଆସୁଛନ୍ତି ନାରାୟଣଙ୍କୁ ଦର୍ଶନ କରିବା ପାଇଁ। ଶଙ୍ଖଚକ୍ର ଗଦା ପଦ୍ମ ଚାରିପାଖରେ ସେ ଆୟୁଧ ହିସାବରେ ବିରାଜମାନ କରି ଡାହାଣ କଡ଼କୁ ସେ ଶୋଇ ରହିଛନ୍ତି। ତାଙ୍କରି ପାଦ ଦେଶରେ ମା ଲକ୍ଷ୍ମୀ ଠାକୁରାଣୀ ତାଙ୍କର ପଦଚାଳନା କରୁଛନ୍ତି ଏବଂ ତା'ର ପଶ୍ଚିମ ଦିଗରେ ତା'ର ଭୂଷଣ୍ଡ କାକୁରି ମଧ୍ୟ ଅଛନ୍ତି। ଇଏ ହେଲା ଆମର ଭୀମକୁଣ୍ଡ। ବିରାଟ ଗର୍ତ୍ତ, ବିରାଟ ଗର୍ତ୍ତ, ଇଏ ଭୀମକୁଣ୍ଡ। ଭୀମକୁଣ୍ଡ କୁହାଯାଏ। ଆଚ୍ଛା ଇଏ କେତେ ଖାଲ ହବ? ବିରାଟ କହିହେବ ବହୁତ ବିରାଟ। ଇଏ କେବେ ଶୁଖେନି? ନାଇଁ ଶୁଖେନି। ବାଲି ଫାଲି ଯେତେବେଳେ ଆମର ପଡ଼ିଯାଏ ଆଜ୍ଞା। ଘର ହେଇଯାଏ। ଆଜ୍ଞା ଯେଉଁଟା କୁହନ୍ତି ପୁରା ସ୍ୱତନ୍ତ୍ର ଗୁମ୍ଫା ଭଳିଆ ଆର ଗର୍ତ୍ତ ଭିତରେ। ଆଚ୍ଛା ଆଚ୍ଛା ଆ ଭିତରକୁ ଗାତ ଅଛି, ଗୁମ୍ଫା ବି ମଧ୍ୟ ପୁରା ଭିତରେ। ଆଚ୍ଛା ଆଚ୍ଛା ଇଏ ଖଣ୍ଡିକର ତାକୁ କୁହାହେଉଛି ଭୀମକୁଣ୍ଡ, ଆଚ୍ଛା ରମଣୀ ନଦୀ। ଆଚ୍ଛା। ଆଉ ସେପଟେ ଏଠି ଯେଉଁ ଚକ୍ର କ'ଣ ଅଛନ୍ତି ଟିକେ ଦେଖିବେ ଟିକେ। ଚକ୍ର ଅଛନ୍ତି। ଇଏ ତ ଠାକୁରଙ୍କର ପାଦ। ବାମ ଗୋଡ଼ ଉପରେ ଡାହାଣ ଗୋଡ଼କୁ ଛନ୍ଦି କରି ଶୋଇଛନ୍ତି। ଆଜ୍ଞା ଇଏ ଭାଙ୍ଗି ଯାଇଥିଲା ପୁଣି ପୁନରୁଦ୍ଧାର। ୟାର ପୁନରୁଦ୍ଧାର ତତ୍ତ୍ୱ ବିଭାଗ ତରଫରୁ ଇଏ ଆସିକରି ୟାକୁ ରିପେୟାର କାମ କରିଛନ୍ତି ଆଉ। ଆଜ୍ଞା ଏଠି ଝରଣା କ'ଣ କେମିତି ଆସୁଛି? ଏଠି ପାଣି ବହୁଛି? ହଁ ଝରଣା ସେ ତାର ଗୋଟେ ସ୍ରୋତ ସେ ଆସି ଭାରି ପୁରୀ କାମଟାକୁ ଆସିକରି ମଧ୍ୟ ବହୁତ ଆମର ଇଞ୍ଜିନିୟର ମାନେ ଆସିକି ତାକୁ ଇଏ କଲେଣି। ପାଣି ଛରିବା ଦ୍ୱାରା ଏଥିରୁ ନୀଳ ଶିଉଳି ଫିଉଳି ପଡ଼ୁଛି, ତେଣୁ ତାକୁ ଆଚ୍ଛା ଇଏ ଚକ୍ର। ହଁ ଇଏ ହେଲେ ଚକ୍ର। ତାକୁ କେମିତି ଏଇ ଶିଉଳିଟା ରକ୍ଷା କରିବା ପାଇଁ ଆଉ ମଧ୍ୟ ବହୁତ ବି ସଚେଷ୍ଟା ଚାଲିଛି। ଆଚ୍ଛା ଠାକୁର ମୁଣ୍ଡରେ ହାତ ଦେଇକି ଶୋଇଛନ୍ତି। ହଁ ଇଏ ତାଙ୍କର ହେଲା ଡାହାଣ ହସ୍ତ। ଆଚ୍ଛା ଡାହାଣ ଇଏ ଧରିଛନ୍ତି ଆମର ପଦ୍ମ। ପଦ୍ମ। ହଁ ଇଏ ହେଲା ତାଙ୍କର ମଣିମୟ ମୁକୁଟ। ଆଚ୍ଛା ମଣିମୟ ମୁକୁଟ। ମଣିମୟ ମୁକୁଟ। ଆଜ୍ଞା ଆଜ୍ଞା ଇଏ ହେଲେ ସର୍ପ। ହଁ ହଁ ସର୍ପ ସର୍ପ ହଁ ଏକଦମ ଦେଖାଯାଉଛନ୍ତି ସର୍ପ ଟାଇପ୍ର। ସେ ପାଖରେ ଗଦା। ଆଚ୍ଛା ସେପଟେ ଗଦା। ଗଦା ଇଏ ତାଙ୍କର ନାସା ଚକ୍ଷୁ। ଆଚ୍ଛା ଆଚ୍ଛା ଇଏ ହେଲା ପାଟି। ହଁ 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 ୟାର ଛାତିଦୟ। ଆଚ୍ଛା ଇଏ ହେଲା ଯଜ୍ଞ ପବିତ୍ର। ଆଚ୍ଛା ଯଜ୍ଞ ପବିତ୍ର। ହଁ ଇଏ ହେଲା ଶିବସ୍ୟ ବ୍ରାହ୍ମଣ। ଶିବସ୍ୟ ବ୍ରାହ୍ମଣ। ଶିବସ୍ୟ ବ୍ରାହ୍ମଣ କ'ଣ ସେଟା ନା? ଭକ୍ତର ଭଗବାନ, ଭଗବାନଙ୍କର ଭକ୍ତ। ଆଚ୍ଛା ଯେହେତୁ ସେ କହିଛନ୍ତି ଆରେ ଭକ୍ତ ମୁଁ ତୋ ପାଖରେ। ଆଚ୍ଛା ଭଗବାନ କହିଛନ୍ତି। ତେଣୁ ଯେତେବେଳେ ସେ ଭକ୍ତ ସେ ଚାଲି ଆସିଲେ ପାଖ ଦେଇକିରି, ଆଜ୍ଞା ଯେତେବେଳେ କଠୌଚିନ ବାଡ଼ି ଗଲେ, ଆଜ୍ଞା ଇଏ ତାଙ୍କର ଶିବସ୍ୟ ବ୍ରାହ୍ମଣ ନାତେ କମାଇଲା ହୃଦୟ ବହି ଅଛ ଆପଣ। ଆଚ୍ଛା ଆଚ୍ଛା ତାଙ୍କ ଡାହାଣ ଜାନୁ ଉପରେ ବର୍ତ୍ତମାନ ଯେଉଁ କଠୌଚିନ ହେଇଗଲା, କଠୌଚିନ ହଁ ଯେଉଁ କହିଥିଲେ ଜଙ୍ଘ ଉପରେ ଯେଉଁ ମାରିଥିଲେ ଗୋଇଠାଟା, ସେ ତାଙ୍କୁ ଆଉସ ହେଲେ ଆରେ ନାଇଁ ତୁ ମୋର ହଉଛି ଭକ୍ତ। ଆଚ୍ଛା ଆଚ୍ଛା ଭକତ ଭକ୍ତ ବତ୍ସଳ ହରି ଭକତ ନିମନ୍ତେ ବହିଛ ଦଶ ମୂରତି ଧରି।
ఓం నమో నారాయణ ఖండమండలాకారం వ్యాప్తజేనం చరాచరం కతిపాదశిరం జేనం తస్మై శ్రీ గురవే నమః శుక్లాంబరం ధరం విష్ణుం శశివర్ణం చతుర్భుజం ప్రసన్నం వదనం ధ్యాయే సర్వవిఘ్న ప్రశాంతయే నారాయణ నమస్కృతం నరస్యైవ నమః దేవీ సరస్వతి వ్యాసం తతో జయముదిర వ్యాసం వశిష్ఠనప్తారం శక్తిః పుత్రం కుసుం పరాశరాత్మజ వందే సుకృతాతదుపని వ్యాసాయ వ్యాసరూపాయ విష్ణవే నమో వై బ్రహ్మవిద్యాయ వశిష్ఠాయ నమో నమః అచతో ప్రదం బ్రహ్మ దివాభూర పరహరి ఆభానం బ్రహ్మ నమో దేవాయ నమో దేవాసుదేవాయ నమో భగవతి వాసుదేవాయ నమః సంతకారం భుజగసనం ఉద్వనాభం సురేశం విశ్వధారం గగన సదృశం మేఘవర్ణం శుభాంగం లక్ష్మీకాంతం కమలనయనం యోగిర్విధానగమ్యం వందే విష్ణు భవభయహరం సర్వం శ్రీనాథ్ ଶୁଷ୍କ ରହୁଛି ସେତିକି ଏ ପ୍ରଭୁ ଶୋଇଛନ୍ତି ଏଠି ଅନନ୍ତ ଶୟନ ପ୍ରଭୁ ମୁଣ୍ଡରେ ହାତ ଦେଇକି ମଣି ମୁକୁଟ ପିନ୍ଧିକି ଉପର ପାର୍ଶ୍ୱରେ ବ୍ରହ୍ମା ଠାକୁର ଅଛନ୍ତି ଦେଖିବା ଆମେ ଅଭି ଆଚ୍ଛା ହସ୍ତରେ ଗଦା ଧରିଛନ୍ତି ବାମ ହସ୍ତରେ ଗଦା ଧରିଛନ୍ତି ଆଚ୍ଛା ନାଭି ଦେଶରୁ ବ୍ରହ୍ମା ଉତ୍ପତ୍ତି ହେଇଛନ୍ତି ଆଜ୍ଞା ଅଛି ଶଙ୍ଖ ପଞ୍ଚଜନ୍ୟ ଶଙ୍ଖ ଆଚ୍ଛା ଶଙ୍ଖ ଚକ୍ର ଗଦା ପଦ ଆୟୁଧରେ ଚତୁର୍ଧାମ ହିସାବରେ ସେ ଧାରଣ କରିଛନ୍ତି ଆଚ୍ଛା ଇଏ ନବମ ଶତାବ୍ଦୀରୁ ନବମ ଶତାବ୍ଦୀରେ ଆଚ୍ଛା ନବମ ଶତାବ୍ଦୀରୁ ଏଇଟା ଛାଁକୁ ଛାଁ ହେଇଛନ୍ତି ନା ଅଟୋ ଲୋକ କରିଛନ୍ତି ଆମକୁ କ'ଣ କରି ନାଇଁ ସେମିତି ଆକୃତିର ବହୁତ ରିସର୍ଚିଂ ଉପରେ ଚାଲିଲା ଆମ ପ୍ରାୟ ୱାର୍ଲଡର ଇଣ୍ଡିଆ ଭିତରେ ଆମର 3 ଜାଗାରେ ଅଛନ୍ତି ଆଜ୍ଞା ଭୋପାଳ ଆଉ ଗୋଟିଏ ହେଲା ଆମର ଭୀମକାଣ୍ଡ ଏଣ୍ଟିପିସ୍ ଗୋଟେ ଭୋପାଳରେ ଗୋଟେ ଭୀମକାଣ୍ଡ ଏଣ୍ଟିପିସ୍ରେ ଆଉ ଗୋଟେ ହେଲେ ଆମର ଏଇ ସରାଙ୍ଗ ଏଇ 3ଟା ଜାଗାରୁ ସେମାନେ ଢେଙ୍କାନାଳ ତାଳଚେର ସରାଙ୍ଗ ଢେଙ୍କାନାଳ ତାଳଚେର ବ୍ଲକ ଗ୍ରାମ ବରଜଙ୍ଗ ବ୍ଲକ ପରଜଙ୍ଗ ବ୍ଲକ ଗ୍ରାମ ସରାଙ୍ଗ କିନ୍ତୁ ରିସର୍ଚିଂ ଭିତରେ ଯେତେବେଳେ ଆମର ଆକୁ ରିସର୍ଚିଂ କରିକି ସେମାନେ ଅନୁସନ୍ଧାନ କଲେ ପ୍ରକୃତିକରେ ଇଏ ପ୍ରାକୃତିକ ଠାକୁର ଆବିର୍ଭାବ ହୋଇଛନ୍ତି ବୋଲି ଆଚ୍ଛା ପ୍ରମାଣ କରାଇଛନ୍ତି ଯେମିତିକି ଭକ୍ତ ଆସିବା ପରେ ପରେ ଆମର କାର୍ତ୍ତିକ ମାସରେ ଗୋଟେ ଲୋକ ମହୋତ୍ସବ ମଧ୍ୟ ଏଠି ଆଚ୍ଛା କାର୍ତ୍ତିକ ମାସରେ ଲୋକ ମହୋତ୍ସବ ହେଉଛି କେତେ ଲୋକ ଆସୁଛନ୍ତି ଏଠିକି ଏଠିକି ପ୍ରାୟ 5-7 ହଜାର ଭଳିଆ ଲୋକ 5-7 ହଜାର ସମାଗମ ହୁଅନ୍ତି ବାହାରୁ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାହେଉଛି ଆଚ୍ଛା ଫ୍ରେଣ୍ଡସ୍ ଦେଖନ୍ତୁ ଇଏ କ'ଣ ହେଉଛି ନା ଦେଖନ୍ତୁ ଏଠି କୌଣସି ଜାଗାରେ ପାଣିର ସ୍ରୋତ ନାହିଁ କି ଏଠି କିଛି କୂଅ ନାହିଁ ପୋଖରୀ ନାହିଁ କି ଝରଣା ନାହିଁ ନଦୀ ନାହିଁ କିନ୍ତୁ ନଦୀ ହେଲା ତଳେ କିନ୍ତୁ ଠାକୁରଙ୍କ ଏଠୁ ଦେଖନ୍ତୁ ଏଠୁ ପାଣି ବାହାରୁଛି ଠାକୁରଙ୍କ ମୁକୁଟ ଦେଇକି ତାଙ୍କ ବେକ ଦେଇକି ତଳକୁ ଯାଇକି ନଦୀରେ ପହଞ୍ଚୁଛି ଏଠି ଏଇଟା ଗୋଟେ ଆଶ୍ଚର୍ଯ୍ୟଜନକ କଥା ଏଠି ବହୁତ ସାଇଣ୍ଟିଷ୍ଟ ଆସି ଗଲେଣି କିନ୍ତୁ ଆର କିଛି ପାଉନାହାନ୍ତି ଏଠୁ ଏଇ ଜିନିଷଟା କେଉଁଠୁ ଆସିଛି କେଉଁଠୁ ପାଣି ଆସୁଛି କେହି ଜାଣିପାରୁନାହାନ୍ତି
ସିଆଡ଼ୁ ସେ ଉପର ଧାରା ବି ମଧ୍ୟ ଦେଖୁନ ସେ ଉପର ଧାରା ବି କୋଉଠି ଅଛି। ସିଆଡ଼ୁ ମଧ୍ୟ ଆସିକି ଆଚ୍ଛା ଏଠି ତ ଝରଣା ଫରଣା କିଛି ନାହିଁ, ତଥାପି ସେ କୋଉ ଆଡ଼ୁ ପାଣି ଆସୁଛି ଜାଣି ହେଉନି। ଦେଖନ୍ତୁ ଇଏ ସବୁ ପଥର ପଥର, ଇଏ ସବୁ ଯାକ ପଥର, ତଥାପି ପଥର ଭିତରେ ଫାଟ ରହିକି ଇଏ ବନ୍ଧ ବି ଦିଆହେଇଛି। ଏ ବନ୍ଧ ବି ଦିଆହେଇଛି, ତା ଭିତରେ ମାନେ ପାଣି ଫୁଟିକି ଆସିକି ଏଇ ଝରଣାରେ ବାହାରୁଛି, ଯାହାକି ଠାକୁରଙ୍କ ବେକ ଦେଇକି ତଳକୁ ଯାଉଛି, ଏଇ ଚକ୍ର ଦେଇକି ସେପଟେ ନଦୀରେ ମିଶୁଛି। ଇଏ ହେଲା ବ୍ରାହ୍ମଣୀ ନଦୀ। ଆମର ଏଇ ସାଇଡ଼ଟାକୁ ଭୀମକୁଣ୍ଡ କହୁଛନ୍ତି। ଏଇଟା ବହୁତ ଗଭୀର, ଏଇଟା କେବେ ଶୁଖେନି। ହଉ ଧନ୍ୟବାଦ ନନା। କଲ୍ୟାଣ ହବ, କଲ୍ୟାଣ ହବ, କଲ୍ୟାଣ ହବ।